ଧୀରେ ଧୀରେ ଫେରୁଛି ଗୋପାଳର ଚେତା। ଗୋପାଳ ସମ୍ପୂର୍ଣ୍ଣ ଭାବେ ବିପଦମୁକ୍ତ ହୋଇଛି। ତାର ସ୍ୱାସ୍ଥ୍ୟକୁ ନେଇ ଏବଂ ଟ୍ରୁଥ୍ ସିରମ୍ ଅର୍ଥାତ୍ ନାର୍କୋ ଟେଷ୍ଟ ପାଇଁ ଯେଉଁ ଇଞ୍ଜେକ୍ସନ୍ ତାର ଶରୀରରେ ଦିଆଯାଇଥିଲା ବା ଯାହାକୁ ଚିକିତ୍ସା ଶାସ୍ତ୍ରରେ ସୋଡିୟମ୍ ପେଣ୍ଟୋଥଲ୍ କୁହାଯାଏ, ତାହା ପ୍ରାଣଘାତକ ନୁହେଁ ଏବଂ ଧୀରେ ଧୀରେ ତାର ଚେତା ଫେରୁଥିବା ଅଙ୍ଗଭଙ୍ଗୀରୁ ଜଣାପଡ଼ୁଛି। ଗୋପାଳ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ବିପଦମୁକ୍ତ ରହିଛି। ଏହା ହେଉଛି କେବଳ ଗୋଟିଏ ଚିକିତ୍ସାର ପ୍ରକ୍ରିୟା ଯାହାଦ୍ୱାରା ଗୋପାଳ ଅଚେତ ହୋଇଯାଇଥିଲା। ଏନେଇ ସ୍ପଷ୍ଟୀକରଣ ରଖିସାରିଛନ୍ତି ଡାକ୍ତର ଏବଂ ତା ସହିତ ଏକ୍ସପର୍ଟ ଟିମ୍। ନବଦାସଙ୍କ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ତାର ଚେତା ହରାଇ ବସିଥିଲା ଏବଂ ଯାହାକୁ ନେଇ ଅନେକ ସାରା ପ୍ରଶ୍ନବାଚୀ ମନକୁ ବି ଆସିଥିଲା। ଗତକାଲି ମଧ୍ୟ ତାର ନାର୍କୋ ଟେଷ୍ଟ କରାଯାଇଥିଲା ଏବଂ ଆଜି ମଧ୍ୟ ତାର ନାର୍କୋ ଟେଷ୍ଟ କରାଯାଇଥିଲା ଏବଂ ଯେଉଁ ଟ୍ରୁଥ୍ ସିରମ୍ ବା ତା ଶରୀରରେ ଯେଉଁ ଇଞ୍ଜେକ୍ସନ୍ ଦିଆଯାଇଥିଲା ଏହାଫଳରେ ସେ ସାମୟିକ ସମୟ ଚେତାଶୂନ୍ୟ ହୋଇପଡ଼ିଥିଲା। ତେବେ ବର୍ତ୍ତମାନ ନିଜ ହାତ ଚଳପ୍ରଚଳ କରିବା ସହିତ ସେ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ଏନେଇ କ୍ରାଇମବ୍ରାଞ୍ଚ ବି ସୂଚନା ଦେଇସାରିଛି। ସମ୍ପୂର୍ଣ୍ଣ ଚେତା ଫେରିବାକୁ ଆଉ ଅଳ୍ପ ସମୟ ଲାଗିବ। ଅଚେତ ଗୋପାଳକୁ ନିରୀକ୍ଷଣରେ ରଖିଛନ୍ତି ଡାକ୍ତର। ଅଭିଯୁକ୍ତ ଗୋପାଳର ନାର୍କୋ ଟେଷ୍ଟ ଆନାଲିସିସ୍ରେ ତାକୁ ପଚରାଯାଇଥିଲା ଅନେକ ସାରା ପ୍ରଶ୍ନ ଏବଂ ଯେଉଁଥିରେ ମନ୍ତ୍ରୀ ନବଦାସଙ୍କ ହତ୍ୟା ସମ୍ବଳିତ ଅନେକ କିଛି କଥା ବି ପଚରାଯାଇଥିଲା। ଏ ଟେଷ୍ଟର ଆବଶ୍ୟକତା ଏଇଥିପାଇଁ ପଡ଼ିଲା କାରଣ ଗୋପାଳ ନିଜେ ହତ୍ୟାର ମୋଟିଭ୍ ବା ହତ୍ୟାର ପ୍ରକୃତ ଉଦ୍ଦେଶ୍ୟ ନିଜେ ଜାଣିଶୁଣି ପ୍ରକାଶ କଲା ନାହିଁ। ତେବେ ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ଟେଷ୍ଟର ପ୍ରକ୍ରିୟାରେ ବିଭିନ୍ନ ପ୍ରୋସେସ୍ ରହିଛି ଏବଂ ଗୋପାଳକୁ ଏକ ଡାକ୍ତରୀ ଟିମ୍ ନିଜ ନିରୀକ୍ଷଣରେ ରଖିଛନ୍ତି। ଗାନ୍ଧୀନଗର ଲ୍ୟାବ୍ରେ ଗୋପାଳର ନାର୍କୋ ଟେଷ୍ଟ ଆଜି ଦ୍ୱିତୀୟ ଦିନରେ ସରିଯାଇଛି ଆଉ ଏନେଇ ସ୍ପଷ୍ଟ ସୂଚନା ରଖିଛି କ୍ରାଇମବ୍ରାଞ୍ଚ। ଏହା ପୂର୍ବରୁ ଅହମ୍ମଦାବାଦ କ୍ରାଇମବ୍ରାଞ୍ଚ ଅଫିସ୍ ସମ୍ମୁଖରେ ଗୋପାଳଙ୍କୁ ତଦନ୍ତକାରୀ ଟିମ୍ ନେଉଥିବାର ଭିଡ଼ିଓ ଗଣମାଧ୍ୟମରେ ଦେଖିବାକୁ ମିଳିଥିଲା। ନାର୍କୋ ଟେଷ୍ଟ ପୂର୍ବରୁ ଅଭିଯୁକ୍ତ ଗୋପାଳର ଶରୀରର ରକ୍ତଚାପ, ତାର ଡାଇବେଟିସ୍ ଏବଂ ଏହା ସହିତ ଅନ୍ୟାନ୍ୟ ପରୀକ୍ଷା ବି କରାଯାଇଥିଲା। 9 ତାରିଖରେ ଗୋପାଳର ଲାଇ ଡିଟେକ୍ସନ୍ ଟେଷ୍ଟ ସରିଥିଲା। ଆଜି ନାର୍କୋ ଟେଷ୍ଟ ସରିବା ପରେ ଆସନ୍ତାକାଲି ଗୋପାଳକୁ ଝାରସୁଗୁଡ଼ା ଅଣାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଦେଖିବାକୁ ବାକି ରହିଲା ଏହି ଟେଷ୍ଟର ରିପୋର୍ଟ ଏବେ କ'ଣ ନୂଆ ତଦନ୍ତର ଦିଗ ଆଣିପାରୁଛି ସାମ୍ନାକୁ। ବ୍ୟୁରୋ ରିପୋର୍ଟ, ପ୍ରତିନିଧି ଟିଭି।